ও আজিজাই কেবে বিয়াঙ্ক উপরে বিশ্বাস করেনি। তাহলে মুক্তি মতে ইয়াঙ্ক উপরে বিশ্বাস করিবা শিখাইছেন। ଆଉ ସେଇ ବିଶ୍ୱାସରେ ମୁଁ କହୁଛି, ତମେ ଯାହା ବି କର ନା ନା, ଯଦି ମୋ ସହିତ ମୁକ୍ତିଙ୍କର ରହିବା ମାଙ୍କର ନିଷ୍ପତ୍ତି, ତାହେଲେ ତମେ ତାଙ୍କୁ ଚେଞ୍ଜ କରିପାରିବନି। ମୁଁ ହଁ କରେ କି ନା କରେ, ଯାହା ମା ଚାହିଁବେ ପଣ୍ଡିତେ ପୂଜା ଆରମ୍ଭ କରନ୍ତୁ। ଆଦି ସହିତ ନତାଶା ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।